ମୁମ୍ବାଇରେ ରିଲାଏନ୍ସ ଇଣ୍ଡିଆ ଲିମିଟେଡ୍ର 42ତମ ବାର୍ଷିକ ସାଧାରଣ ବୈଠକ ଏଜିଏମ୍ରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସମ୍ବୋଧନ କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦେଶର ସବୁଠୁ ବଡ଼ କମ୍ପାନୀ, ଜିଓ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଘରେ ଘରେ ପରିଚିତି ଲାଭ କରିଛି, ଗ୍ରାହକଙ୍କର ସଂଖ୍ୟା ବର୍ତ୍ତମାନ 34 କୋଟି ପହଞ୍ଚି ସାରିଛି। ଏଥିରୁ ହିଁ ଲୋକପ୍ରିୟତା ସ୍ପଷ୍ଟ ଭାବରେ ବାରି ହୋଇଯାଉଛି। ରିଲାଏନ୍ସ ଦେଶର ସବୁଠାରୁ ଅଧିକ ଲାଭ କରୁଥିବା ଏବଂ ଜିଏସ୍ଟି ଦେଉଥିବା କମ୍ପାନୀ, ଜିଓ ଦେଶର ସର୍ବବୃହତ୍ ବିଶ୍ୱର ଦ୍ୱିତୀୟ ବୃହତ୍ ମୋବାଇଲ୍ ନେଟୱର୍କ। ତେବେ ଜିଓ କଥା କହିଲେ ପ୍ରତି ମାସ 1 କୋଟି ଗ୍ରାହକଙ୍କୁ ଯୋଡ଼ିବାରେ ସକ୍ଷମ ହୋଇଛି। ଏଥିରୁ ହିଁ ସଫଳତା ବାରି ହେଉଛି। ସାଉଦିର ଆରାମକୋ 75 ବିଲିୟନ୍ ଡଲାର ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଆରାମକୋ ତୈଳ ଏବଂ କେମିକାଲ ବ୍ୟବସାୟରେ ଭାଗ ନେବା ପାଇଁ ଆଗ୍ରହୀ। ତେବେ ସାଉଦିର ଆରାମକୋ ରିଲାଏନ୍ସର 20% ଅଂଶ ନେବ। ସେପ୍ଟେମ୍ବର 5ରୁ ଜିଓ ଫାଇବର ସର୍ଭିସ୍ର ବ୍ୟବସାୟିକ ଲଞ୍ଚ କରାଯିବ। ତେବେ 1600 ସହରରେ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ଏହା ପକ୍ଷରୁ 20 ମିଲିୟନ୍ ଘରକୁ ଯୋଗାଇ ଦିଆଯିବ ସେବା, 15 ମିଲିୟନ୍ ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିବ ଏହି ସେବା। ତାମାନେ ଭାବନ୍ତୁ କେତେ ମାତ୍ରାରେ ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ। ବଡ଼ ଖବର ଆସୁଛି। ମୁମ୍ବାଇରେ ରିଲାଏନ୍ସ ଇଣ୍ଡିଆ ଲିମିଟେଡ୍ର 42ତମ ବାର୍ଷିକ ସାଧାରଣ ପରିଷଦ ବୈଠକ ଚାଲିଛି। ଏଜିଏମ୍ରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସମ୍ବୋଧନ କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦେଶର ସବୁଠାରୁ ବଡ଼ କମ୍ପାନୀ, ଜିଓ ଗ୍ରାହକଙ୍କର ସଂଖ୍ୟା 34 କୋଟି ଛୁଇଁ ସାରିଛି। ରିଲାଏନ୍ସ ଦେଶର ସବୁଠାରୁ ଅଧିକ ଲାଭ କରୁଥିବା ଏବଂ ଜିଏସ୍ଟି ଦେଉଥିବା କମ୍ପାନୀ, ଜିଓ ଦେଶର ସର୍ବବୃହତ୍ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ ମୋବାଇଲ୍ ନେଟୱର୍କ। ଜିଓ ପ୍ରତି ମାସ 1 କୋଟି ଗ୍ରାହକଙ୍କୁ ଯୋଡ଼ିବାରେ ସକ୍ଷମ ହେଉଛି। ସାଉଦିର ଆରାମକୋ 75 ବିଲିୟନ୍ ଡଲାର ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି ଏବଂ ପୁଞ୍ଜିନିବେଶ କରିବା ପାଇଁ ଯାଉଛି। ଆରାମକୋ ତୈଳ ଏବଂ କେମିକାଲ ବ୍ୟବସାୟରେ ଭାଗ ନେବ। ସାଉଦିର ଆରାମକୋ ରିଲାଏନ୍ସର 20% ଅଂଶ ନେବ। ତେବେ ସେପ୍ଟେମ୍ବର 5ରୁ ଜିଓ ଫାଇବର ସର୍ଭିସ୍ର ବ୍ୟବସାୟିକ ଲଞ୍ଚ ହେବା ପାଇଁ ଯାଉଛି। 1600 ସହରରେ ସେବା ଯୋଗାଇ ଦେବ ଏହା। ତା ସହିତ 20 ମିଲିୟନ୍ ଘରକୁ ଯୋଗାଇ ଦିଆଯିବ ସେବା, 15 ମିଲିୟନ୍ ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିପାରିବ ସେବା।